हेलो फ्रेंड्स, गुड इवनिंग ओडिशा। आज सन्ध्यारे बहुत गुड़े गुरुत्वपूर्ण खबर आसी जो खबर गुड़ी को आपण मैंने जाणी शुणा निहाती दरकार। तेज आसतु जाणने कौन से गुरुत्वपूर्ण खबर गुड़िक तेज ता पूर्व आपण को अनुरोध अटे जदि आपण को भिडियोटी भल लगे आपड़ लाइक करने सहित भिडियो को अधिक रू अधिक सेयार करें। यह सहित यह लाटेस्ट खबर सबक जानापी आम चैनल को सब्सक्राइब करूँ। तेज आसतु आरंभ करने आज खबर अभियान। प्रथम बड़ खबर हो कोरोना टीकाकरण में ओडिशा रेकर्ड 1 कोटी लोक दिगला प्रथम डोज टीका। ट्वीट कर ओडिशावासी स्वास्थ्यकर्मी को शुभेच्छा जनइले स्वास्थ्य विभाग। कोरोना टीकाकरण रेकर्ड करिछ ओडिशा। राज्य में 1 कोटी लोक दि जाइछि प्रथम डोज टीका। स्वास्थ्य विभाग सूचना अनुसार एपर्यंत 1 कोटी 22 लक्ष लोक टीका नेइछन्ति। तबे रेकर्ड 1 कोटी लोक प्रथम डोज टीका दि जाइछि। सेहिपरि 22 लक्ष 10 हजार लोक टीकार दुईट डोज नेइछन्ति। एनेइ ट्वीट कर ओडिशावासी और स्वास्थ्यकर्मी को शुभेच्छा जनइछि स्वास्थ्य विभाग। ते परवर्त खबरटी होछि ओडिशार हेबो नुवा 4टी विमानबंदर। ओडिशा एवं नुआ 4टी विमानबंदर तेणु एथपाई चली प्रस्तुति। ओडिशा कैडर आईएसए तथा वर्तमान केन्द्र बेसामरिक विमान चलाचल मंत्रालय जुग्म सचिव उषा पाढ़ी राज्य सरकार के वरिष्ठ अधिकारी सहित आलोचना करते विशेषकर पूरी राउरकेला भवानीपाटना और जयपुर ठारे किभली विमानबंदर निर्माण कम शेष हो दिग्वे राज्य परिवहन विभाग प्रमुख शासन सचिव मधुसूदन पाढ़ी और इलेक्ट्रोनिक्स और आईटी सचिव मनोज कुमार मिश्र सहित श्रीमती उषा पाढ़ी विचार विमर्श करते। अवसर राज्य में विमान उड़ाण क्षेत्र में लगि रही अन्य समस्या और बहु संभावना उपर आलोचना होता। सूचनाजोग्य पुरी विमानबंदर निर्माण लगी निकटने एक केन्द्र टीम आसी जगह देखी जाइछंती। ते परवर्त खबरटी होछि अमान्यांको आउ निस्तार नहीं। एथर हेबो कोविड टेस्ट। एथर फाइन नुहे हेबो कोविड टेस्ट। अमान्यांकर हेला कोविड टेस्ट। सटडाउन में बुलुथा अमान्यांकर फाइन आदे अपेक्षा कर कोविड एंटीजेन टेस्ट। प्रथम थर पर बीएमसी उत्तर जोन जेडीसी पक्षर यह उद्यम आरंभ हो गजपति नगर अंचल यह टेस्ट कर 300 जन लोकों एंटीजेन टेस्ट कर लक्ष्य रही। यह सहित अधिक रू अधिक टेस्टिंग हो बीएमसी अधिकारी कहते। बीएमसी यह पदक्षेप को लोके स्वागत करते। केवल गोटे अंचल नुहे अन्य अंचल एमती टेस्ट करने लोके बीएमसी को परामर्श देते। ते परवर्त खबरटी हो पथर पलटि जाऊँगी कुनिझर शरीर। युकेर एक 5 मासर शिशुकन्या विरल जेनेटिक रोग में पीड़ित होगा कारण कुनिझर शरीर पथर पलटि जाऊ सूचना मिली। एक विरल रोग जो टिकी झीटर शरीर में रही मांसपेशी गुड़िक पथर में परिणत होता रिपोर्ट मिली। शिशु कन्याटर नाँ हो लेक्सी रबिन्स। चलित बर्ष जानुरी 31 तारीख में जन्मग्रहण करता टिकी झीटी जन्म समय साधारण शिशु पर देखाऊला पर शिशुटर शरीर में किसी विचित्रता परिलक्षित होता। से हाथ बुढ़ा आंगुठी को कार्यक्षम कर असमर्थ रही है। केवल से नुहे गोड़ बड़ आंगुठी घुंचाइबार जंत्रणा अनुभव करुला। पितामाता डाक्तर निकट को नहींपर लेक्सी को फाइब्रोडाइसप्लासिया ओसी फिक्सन प्रोग्रेसिवा एफओपी नामक विरल रोग आक्रांत होता जमापड़ा। यह 2 लक्ष शिशु मध्य केवल जन को प्रभावित करें। रोगीर एपरी अवस्था शरीर को पथर में परिणत करें बोली जमापड़। ते परवर्त खबरटी होछि कोविशील्डर 2टी डोज टीका नेबापर भी तैयारी होना आंटीबडी। नूतन अध्ययन अनुसार कोविशील्डर 2टी डोज टीका नेबापर भी तैयारी होना आंटीबडी। 16.1% नमूनार कराइथ्वा परीक्षण जमापड़ डेल्टा भेरिएंट विरुद्ध कोविशील्डर 2टी डोज टीका नेबापर भी सृष्टि होना आंटीबडी। भेलोर क्रिश्चियन मेडिकल कॉलेज माइक्रोबायोलॉजी विभाग पूर्वतन मुख्य डॉक्टर टी जादव जॉन कहते जे आंटीबडी देखा और उपस्थित न होगा सामान नुहे। आंटीबडी गुड़िकर स्तर जथेष्ट कम हो पाए जो चिन्हट हो नपे किंतु यह शरीर रही है एवं व्यक्ति को संक्रमण एवं भयंकर रोग रक्षा करता है। ते परवर्त खबरटी होछि अक्टोबर नवेम्बर में चरम सीमार पहुंचा कोरोनार तृतीय लहर। वैज्ञानिक मैंने देले एमती चेतावनी। देश में कोरोनार द्वितीय लहर प्रभाव एपर्यंत शेष होना एपरी समय तृतीय लहर विषय में सतर्क सूचना जारी करोना उपर नजर रखुवा वैज्ञानिक मैंने चेतावनी देते। अक्टोबर नवेम्बर में कोरोनार तृतीय लहर पर जदि COVID-19 नियम ठीक भाव में पालन कराए तबे यही सांघातिक रूप हो पाए। COVID-19 मामलें मॉडल उपरे कार्य करता एक सरकारी कमिटी वैज्ञानिक मैंने कहते जदि कोरोनार एक नूतन भेरिएंट आसे तबे तृतीय लहर अत्यंत विपदजनक हो पाए। विज्ञान और वैषयिक विभाग सदस्य अनित्र अग्रवाल कहते गाणितिक मॉडल माध्यम से COVID-19 विपद को आकलन करते तृतीय लहर आकलन पर मॉडल तीनोटी संभावना उपर आलोचना कर जहाद्वारा आमर आकलन पूर्व भाई भूल प्रमाणित होना। तृतीय लहर को सठिक भाव में पूर्वानुमान करने प्रतिरक्षा हर टीकाकरण प्रभाव और अधिक विपज्जनक प्रकृतिर संभावना को कारक मनीन्द्र अग्रवाल कहते द्वितीय लहर समय यह करें। ते परवर्त खबरटी होछि ओडिशा हाइकोर्टर बड़ निष्पत्ति पत्नी को भरण पोषण नदेपारे स्वामी जीवे जेल। पत्नी को भरणा पोषण बाबद अर्थ बाबदे असमर्थ बोली दर्शाई हाइकोर्टे मामला रुजू कर स्वामी को अड़ुआ परिस्थितर सम्मुखीन होगा पड़ी। हाइकोर्टर मामला प्रत्याहर कर स्वामी हाजतर जीवार बर्ती स्वामी पक्ष दायर आवेदन दर्शाई जर कि रोजगार नहीं से बेकार होवर निम्न अदालत निर्देश अनुसार पत्नी को मासिक 1716 टंका देवा असमर्थ। हाइकोर्टे मामलार शुणा समय बहुत को स्वीकार करने सहित स्वामी पक्ष भरणा पोषण बाबद अर्थ देवा असमर्थ बोली जुक्ति उपस्थापना कर
ହାଇକୋର୍ଟ ମାମଲାର ଶୁଣାଣି କରି ପତ୍ନୀଙ୍କୁ ସର୍ବନିମ୍ନ ଭରଣପୋଷଣ ଅର୍ଥ ଦେବାକୁ ଅସମର୍ଥ ସ୍ୱାମୀଙ୍କୁ କାରାଗାରରେ ରଖାଯାଇ କାମରେ ନିୟୋଜିତ କରାଯାଉ ବୋଲି କହିଥିଲେ। ତେବେ ହାଜତରେ ରହି ସ୍ୱାମୀ କରିବାକୁ ରହିଥିବା କାମର ଆକଳନ କରାଯିବ। ଏହି ବାବଦରେ ସ୍ୱାମୀଙ୍କ ରୋଜଗାର କରିବାକୁ ଥିବା ଅର୍ଥକୁ ପତ୍ନୀଙ୍କ ଜୀବିକା ନିର୍ବାହ ପାଇଁ ପ୍ରଦାନ କରାଯିବ ବୋଲି ହାଇକୋର୍ଟ କହିଥିଲେ। ଏଭଳି ପରିସ୍ଥିତିରେ ସ୍ୱାମୀଙ୍କର ପକ୍ଷରୁ ମାମଲା ପରିଚାଳନା କରୁଥିବା ଆଇନଜୀବୀ ଦର୍ଶାଇଥିଲେ ଯେ ଆବେଦନକାରୀଙ୍କୁ ହାଇକୋର୍ଟରେ ଏହି ମାମଲା ପ୍ରତ୍ୟାହାର ପାଇଁ ଅନୁମତି ଦିଆଯାଉ। ପତ୍ନୀଙ୍କୁ ମାସିକ 1716 ଟଙ୍କା ଆବେଦନକାରୀ ପ୍ରଦାନ କରିବାକୁ ପ୍ରତିଶ୍ରୁତି ଦେଉଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ଅନେକ ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା, ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର କେତେକ ଜିଲ୍ଲାରେ କିଛି ସ୍ଥାନରେ ବଜ୍ରପାତ ସହିତ ବର୍ଷା ହେବାର ସମ୍ଭାବନା ରହିଛି। ଏହି ଜିଲ୍ଲାଗୁଡ଼ିକ ମଧ୍ୟରେ ରହିଛି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ବୌଦ୍ଧ, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, କୋରାପୁଟ, ସୁନ୍ଦରଗଡ଼, ଝାରସୁଗୁଡ଼ା ଏବଂ ନବରଙ୍ଗପୁର ଜିଲ୍ଲା। ଏନେଇ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, କନ୍ଧମାଳ, ବୌଦ୍ଧ, କଳାହାଣ୍ଡି ଓ ଗଞ୍ଜାମରେ ଆସନ୍ତା 24 ଘଣ୍ଟା ମଧ୍ୟରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବାର ସମ୍ଭାବନା ରହିଥିବାରୁ ଏହିସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଏହି ସମୟରେ ରାଜଧାନୀ ଭୁବନେଶ୍ୱରରେ ଆକାଶ ମେଘୁଆ ରହିବ। ସହରର ତାପମାତ୍ରା 26 ଡିଗ୍ରୀ ସେଲସିୟସ୍ରୁ 35 ଡିଗ୍ରୀ ସେଲସିୟସ୍ ମଧ୍ୟରେ ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ବିଭିନ୍ନ ଦେଶ ସହିତ ଶତ୍ରୁତା କରିବା ଚୀନ ପାଇଁ ମହଙ୍ଗା ପଡ଼ିଛି। ପାକିସ୍ତାନ ବ୍ୟତୀତ ଅନ୍ୟ କୌଣସି ଦେଶ ଚୀନରୁ କିଣିବାକୁ ଚାହୁଁନାହାନ୍ତି ଅସ୍ତ୍ରଶସ୍ତ୍ର। ବିଶ୍ୱରେ ସବୁଠାରୁ ଶକ୍ତିମାନ ରାଷ୍ଟ୍ର ହେବାକୁ ଚୀନ ଚେଷ୍ଟା କରିଛି। ବିଶେଷ ଭାବରେ ସୀମା ସମସ୍ୟା ନେଇ ବିଶ୍ୱର ଅନେକ ରାଷ୍ଟ୍ର ସହିତ ଶତ୍ରୁତା ସୃଷ୍ଟି କରିଛି ଚୀନ। ଏନେଇ ବିଭିନ୍ନ ସମୟରେ ଛୋଟ ବଡ଼ ରାଷ୍ଟ୍ରମାନଙ୍କର ଉପରେ ବି ଆକ୍ରମଣାତ୍ମକ ମନୋଭାବ ପୋଷଣ କରିଛି। ଏଭଳି ମନୋଭାବ ଯୋଗୁଁ ଆଜି ସାରା ବିଶ୍ୱରେ ନିନ୍ଦିତ ହୋଇଛି ଚୀନ। କେବଳ ନିନ୍ଦିତ ନୁହେଁ, ଏଭଳି ଚିନ୍ତାଧାରା ପାଇଁ ଏବେ ପାକିସ୍ତାନ ବ୍ୟତୀତ ବିଶ୍ୱର ଅନ୍ୟ କୌଣସି ଦେଶ ଚୀନଠାରୁ ଅସ୍ତ୍ରଶସ୍ତ୍ର କିଣିବାକୁ ଇଚ୍ଛା ପ୍ରକାଶ କରୁନାହାନ୍ତି। କେବଳ ଅସ୍ତ୍ରଶସ୍ତ୍ର ନୁହେଁ, ଅନ୍ୟ ଦେଶମାନେ ବି ଚାଇନାରୁ ଆମଦାନୀ କରୁଥିବା ସାମଗ୍ରୀକୁ ହ୍ରାସ କରିବାରେ ଲାଗିଛନ୍ତି। ଫରେନ୍ ପଲିସିର ଏକ ରିପୋର୍ଟ ମୁତାବକ ଗତ ମାସରେ ଫିଲିପାଇନ୍ସରେ ଚୀନର କାର୍ଯ୍ୟକଳାପ ଯୋଗୁଁ ଅନେକ ଦେଶ ଚୀନ ସହିତ ବ୍ୟବସାୟ କରିବାକୁ ରାଜି ହେଉନାହାନ୍ତି। ତେବେ ଏଠାରେ କହି ରଖୁଛୁ କି ଗତ ମାସ ଚୀନ ନୌସେନା ଜାହାଜ ବିନା ମଞ୍ଜୁରୀରେ ଫିଲିପାଇନ୍ସ ସମୁଦ୍ର ଭିତରେ ପ୍ରବେଶ କରିଥିଲା। ସେହିପରି ଲଦାଖରେ ଭାରତ ସହିତ ସୀମା ବିବାଦ ଯୋଗୁଁ ଦୁଇ ଦେଶ ମଧ୍ୟରେ ଦ୍ୱିପାକ୍ଷିକ ସମ୍ପର୍କ ବିଗିଡ଼ି ଯାଇଛି। ଭାରତ ଅନ୍ୟ ଦେଶରୁ ଅସ୍ତ୍ରଶସ୍ତ୍ର ଆମଦାନୀ କରୁଥିବା ବେଳେ ଚୀନଠାରୁ ସାମରିକ ଉପକରଣ କ୍ରୟ କରୁନାହିଁ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଜୁଲାଇରୁ ବଦଳିବ ଡ୍ରାଇଭିଂ ଲାଇସେନ୍ସ ନିୟମ। ଲାଇସେନ୍ସ ପାଇଁ ଦେବାକୁ ପଡ଼ିବ ନାହିଁ ଡ୍ରାଇଭିଂ ଟେଷ୍ଟ। ଯଦି ଆପଣ ଡ୍ରାଇଭିଂ ଲାଇସେନ୍ସ ବନାଇବାକୁ ଚାହୁଁଛନ୍ତି ତେବେ ଆପଣଙ୍କୁ ଆଉ ଡ୍ରାଇଭିଂ ଟେଷ୍ଟ ଦେବାକୁ ପଡ଼ିବ ନାହିଁ। ସଡ଼କ ପରିବହନ ଓ ରାଜମାର୍ଗ ମନ୍ତ୍ରଣାଳୟ ଡ୍ରାଇଭିଂ ଲାଇସେନ୍ସ ନେଇ ରହିଥିବା ନିୟମକୁ ଜୁଲାଇରୁ ପରିବର୍ତ୍ତନ କରିଛନ୍ତି। ଏହି ନିୟମ ମୁତାବକ ଡ୍ରାଇଭିଂ ଲାଇସେନ୍ସ ପାଇବାକୁ ଚାହୁଁଥିବା ଲୋକମାନଙ୍କୁ ଆଉ ଆର୍ଟିଓ ଅଫିସ୍ ଯାଇ ଡ୍ରାଇଭିଂ ଟେଷ୍ଟ ଦେବାକୁ ପଡ଼ିବ ନାହିଁ। ସଡ଼କ ପରିବହନ ଓ ରାଜମାର୍ଗ ମନ୍ତ୍ରଣାଳୟର ନୂଆ ନିୟମ ମୁତାବକ ଯଦି ଆପଣ କୌଣସି ମାନ୍ୟତାପ୍ରାପ୍ତ ଡ୍ରାଇଭିଂ ଟ୍ରେନିଂ ସେଣ୍ଟରରୁ ଟ୍ରେନିଂ ନେଇଛନ୍ତି ତେବେ ଡ୍ରାଇଭିଂ ଲାଇସେନ୍ସ ପାଇବାକୁ ଆପଣ ଆର୍ଟିଓ ଯାଇ ଡ୍ରାଇଭିଂ ଟେଷ୍ଟ ଦେବାକୁ ପଡ଼ିବ ନାହିଁ। ଏନେଇ ସରକାର ଡ୍ରାଇଭିଂ ଟ୍ରେନିଂ ସେଣ୍ଟରଗୁଡ଼ିକୁ ମାନ୍ୟତା ଦେବା ଆରମ୍ଭ କରିଦେଇଛନ୍ତି, ଯେଉଁଠି ଆପଣ ସହଜରେ ଦୁଇଚକିଆ ଓ ଚାରିଚକିଆ ଗାଡ଼ି ଚାଳନା ଶିଖିପାରିବେ। ସରକାରଙ୍କ ନୂଆ ନିୟମ ମୁତାବକ ଆପଣଙ୍କୁ ଡ୍ରାଇଭିଂ ଟ୍ରେନିଂ ସେଣ୍ଟରକୁ ଯାଇ ମୋଟର ଭେହିକଲ୍ କୋର୍ସ କରିବା ସହିତ 4 ସପ୍ତାହରେ 29 ଘଣ୍ଟା ଗାଡ଼ି ଚଳାଇବାକୁ ହେବ। ଏହି ଗାଡ଼ି ଚଳନା ପରେ ଯଦି ଡ୍ରାଇଭିଂ ଟ୍ରେନିଂ ସେଣ୍ଟର ଆପଣଙ୍କୁ ପାସ୍ କରିଦିଏ ତେବେ ଆପଣଙ୍କୁ ଡ୍ରାଇଭିଂ ଲାଇସେନ୍ସ ପାଇଁ ଆଉ କୌଣସି ଟେଷ୍ଟ ଦେବାକୁ ପଡ଼ିବ ନାହିଁ। ଏହା ବ୍ୟତୀତ ହେଭି ମୋଟର ଭେହିକଲ୍ ତଥା ଭାରିଯାନ ଚାଳନା ଶିଖିବାର ଅବଧି 6 ସପ୍ତାହ ରଖାଯାଇଛି। ଏହି 6 ସପ୍ତାହ ମଧ୍ୟରେ ଆପଣଙ୍କୁ ଥିଓରି ପ୍ରାକ୍ଟିକାଲ୍ ସାରିବାକୁ ହେବ। ତେ ପରବର୍ତ୍ତୀ ଖବରଟି ହେଉଛି, କରୋନା ତୃତୀୟ ଲହରକୁ ନେଇ ସତର୍କ କରାଇଲେ ସ୍ୱାସ୍ଥ୍ୟ ବିଶେଷଜ୍ଞ। ଡାକ୍ତର ନିରୋଜ ମିଶ୍ର କହିଲେ, ଅଗଷ୍ଟରେ କଟକଣା କୋହଳ ହେବା ଅନୁଚିତ। କରୋନାର ତୃତୀୟ ଲହରକୁ ନେଇ IIT କାନପୁରର ଆକଳନ ପରେ ସତର୍କ କରାଇ ଦେଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ଡାକ୍ତର ନିରୋଜ ମିଶ୍ର କହିଛନ୍ତି, ଅଗଷ୍ଟରେ କଟକଣା କୋହଳ ହେବା ଅନୁଚିତ। ତୃତୀୟ ଲହର ନଭେମ୍ବର ସୁଦ୍ଧା ଆସିବା ନେଇ ଆକଳନ କରାଯାଉଥିବାରୁ ନଭେମ୍ବର ପୂର୍ବରୁ ରାଜ୍ୟରେ ସମ୍ପୂର୍ଣ୍ଣ ଟିକାକରଣ କରିବା ପାଇଁ ଡାକ୍ତର ନିରୋଜ ମିଶ୍ର ପରାମର୍ଶ ଦେଇଛନ୍ତି। ସେପଟେ କରୋନାର ତୃତୀୟ ଲହରକୁ ନେଇ ବଡ଼ ଆକଳନ କରିଛି କାନପୁର IIT ମଡେଲ। କାନପୁର ହାଇଦ୍ରାବାଦ IIT ଗବେଷକମାନଙ୍କର ଦ୍ୱାରା ପ୍ରସ୍ତୁତ COVID-19 ଗାଣିତିକ ମଡେଲ ଅନୁସାରେ ବଡ଼ ଆକାରରେ ଆସିନପାରେ ତୃତୀୟ ଲହର। ତେବେ ପରବର୍ତ୍ତୀ ଖବରଟି ହେଉଛି, ଅସହ୍ୟ ହେଲାଣି ତେଲ ତାତି, ଆଜି ବି ପୁଣି ମହଙ୍ଗା ହେଲା ପେଟ୍ରୋଲ ଓ ଡିଜେଲ ଦାମ। ତୈଳ କମ୍ପାନୀମାନେ ପୁଣି ଆଜି ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି କରିଛନ୍ତି। ତୈଳ ଦର ବୃଦ୍ଧିକୁ ନେଇ ସାଧାରଣ ଜନତା ମହଙ୍ଗା ମାଡ଼ରେ ଶିକାର ହୋଇଥିବା ବେଳେ ପୁଣି ବୋଝ ଲଦିଛନ୍ତି ତୈଳ କମ୍ପାନୀମାନେ। ଦିଲ୍ଲୀରେ ପେଟ୍ରୋଲ ଲିଟର ପ୍ରତି 35 ପଇସା ବୃଦ୍ଧି ପାଇ ଲିଟର ପ୍ରତି 99.51 ପଇସାରେ ପହଞ୍ଚିଛି। ସେହିଭଳି ଡିଜେଲ ଦର 18 ପଇସା ବୃଦ୍ଧି ପାଇ 99.36 ପଇସାରେ ପହଞ୍ଚି ସାରିଛି। ସେହିଭଳି ଚେନ୍ନାଇରେ ପେଟ୍ରୋଲ 100.44 ପଇସା ପ୍ରତି ଲିଟର ଓ ଡିଜେଲ ପ୍ରତି ଲିଟର ଦାମ 93.91 ପଇସାରେ ପହଞ୍ଚିଛି। ସେହିଭଳି ଦିଲ୍ଲୀ ଓ କୋଲକାତାରେ ପେଟ୍ରୋଲ ସେଞ୍ଚୁରୀ ମାରିବା ଅବସ୍ଥାକୁ ଆସିଯାଇଛି। କୋଲକାତାରେ ପେଟ୍ରୋଲ ଲିଟର ପିଛା 99.45 ପଇସା ରହିଥିବା ବେଳେ ଡିଜେଲ 92.27 ପଇସା ରହିଛି। ହେଲେ ଦ୍ୱିତୀୟ ମେଟ୍ରୋ ସିଟି ମୁମ୍ବାଇରେ ପେଟ୍ରୋଲ 105.58 ପଇସାରେ ପହଞ୍ଚି ସାରିଛି। ତେବେ ଆଜି ପେଟ୍ରୋଲ ଓ ଡିଜେଲ ଦାମ ବୃଦ୍ଧି ପରେ ଦେଶର ଅଧିକାଂଶ ସହରରେ ପେଟ୍ରୋଲ ଲିଟର ପ୍ରତି 100 ଟଙ୍କା ପାର କରିଥିବା ବେଳେ ଅନେକ ସହରରେ ଡିଜେଲ ବି ଶତକ ମାରିସାରିଛି। ମେ ମାସରୁ ଜୁଲାଇ ମାସ ମଧ୍ୟରେ ପେଟ୍ରୋଲ ଲିଟର ପ୍ରତି ପାଖାପାଖି 10 ଟଙ୍କା ବୃଦ୍ଧି ପାଇଛି। ଏହା ସହିତ ଡିଜେଲ ଲିଟର ପିଛା ବି 60 ଦିନ ମଧ୍ୟରେ 8.63 ପଇସା ବୃଦ୍ଧି ପାଇଛି। ତେବେ ଏହା ଥିଲା ଆଜି ସନ୍ଧ୍ୟାର କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ, ଯେଉଁ ଖବରଗୁଡ଼ିକୁ ଆପଣମାନେ ବର୍ତ୍ତମାନ ସୁଦ୍ଧା ଜାଣିସାରିଛନ୍ତି। ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।